ମୋତେ ଅନର୍ଥ ହବାକୁ ଯାଉଛି, କିଛି କରନ୍ତୁ। ସହିତ ଏ ସୂଚନା ଦେବାକୁ ପଡୁଛି ଯେ ଆଜି ପରଠୁ ସନ୍ତୋଷ ସିଂଙ୍କର ଏଇ ଭକ୍ତ ନିଜ ଆସ୍ଥାରୁ ବିଚଳିତ ହେବାକୁ ଯାଉଛି। ଏ ପରିସ୍ଥିତି ସୃଷ୍ଟି କରିଛି ମୁଁ ଦେବୀ ପୌଲମୀ, ଯାହାଠାରୁ ବଞ୍ଚିବା ଅସମ୍ଭବ। ସନ୍ତୋଷୀ ସୁନ୍ଦର ଝିଅ ଉପରେ ଫୁଟି ଯାଇଥିବା ଆଖି, ବାସ ସୁନ୍ଦର ସ୍ୱର ଟିକେ ହେବା କଥା, ପକେଟ ଆମ ଭର୍ତ୍ତି ହେଇଯିବ। କହ ଝିଅ, ଗୀତ ଗାଇ ଆସେ ତତେ? ଦେଖ, ଭଲ ପିଲାମାନେ ଜିଦ କରନ୍ତିନି, ଶୁଣେଇ ଦେ। ହେ କଣ୍ଟା ଗରମ କରିକି ଆଣ। ଦେଖ ଝିଅ, ଏ ଅଙ୍କଲ ତୋ ଆଖି ଫୁଟେଇ ଦେବେ, ଭଲ ଗୀତ ଗୁଡ଼େ ଗାଇଦେଲୁ। ହେ ଇଆର ଆଖି ଫୁଟେଇ ଦେ। ଭାରି ମଧୁର ସ୍ୱର, ଏମିତି ଭିକାରୁଣୀକୁ ଲୋକ ହୃଦୟ କାଢି ଦେଇଦେବେ। ଜି ସାର୍ଥକରେ ଜି ଭାଇପ୍ ଆପ୍ ଏବେ ଡାଉନଲୋଡ କରନ୍ତୁ।